ଆମେ ଏଇ ଉଦଳାକୁ ଆସିଥିଲେ, ଆଉ ଯିବା ଆସି ତ ଯାଇଛେ ଯିବା ପାଇଁ। ଆସିଥିଲେ କେତେ ସମୟ ପୂର୍ବରୁ? ଆମେ ଏଇ ଅଧଘଣ୍ଟେ ପୂର୍ବରୁ ଆସି ଦେଇ ବର୍ତ୍ତମାନ ବର୍ତ୍ତମାନ ଦେଖୁଛେ ତ ବହୁତ ପାଣି ହେଇଯାଇଛି। କେମିତି ଯିବେ ଘରକୁ? ଆଉ କେମିତି ଯିବା, ବୁଲିକି ଯାଇତେ ପଡ଼ିବ। କେତେ ବାଟ ପାଖାପାଖି ବୁଲିକି ଯିବା ପାଇଁ ପଡ଼ିବ? ହଁ, ଯେତେଟା ଆସିଲେ ଆମେ ଆହୁରି ବୁଲିକି 40 କିଲୋମିଟର ପାଖାପାଖି ବୁଲିକି ଯାଇତେ ପଡ଼ିବ। ତେବେ ଏମର୍ଜେନ୍ସି ଟାଇମ୍ରେ ଫେର କେମିତି ଆସିବେ? ଧରନ୍ତୁ ମେଡିକାଲ କିଛି ଦରକାର ପଡ଼ିଲା, କେମିତି ଆସିବେ, କ'ଣ କରିବେ? ସେ ବୁଲିକି ଆସିତେ ପଡ଼ିବ ଆମକୁ। ଆଉ ଯୋଉ ମୁଖ୍ୟ ପୁଲଟି ଥିଲା ସେ କ'ଣ ହେଲା? ସେ ଭାଙ୍ଗି ଯାଇଛି। ବର୍ତ୍ତମାନ ତାହେଲେ କ'ଣ ହେଲେ ଭଲ ହୁଅନ୍ତା ଏ ଜାଗାକୁ? ଏଇ ପୁଲ ହେଲେ ଭଲ ହେଇଥାନ୍ତା। ମୁଁ ଯାଉଥିଲି ଏବେ ଜୟପୁର, କାମ ଅଛି, ଯାଉଥିଲି ଜୟପୁର। ଏବେ ଦେଖିଲା ବେଳକୁ ଗୋଟେ ଅସ୍ଥାୟୀ ପୁଲଟି ହେଇଥିଲା, ସେଟା ତ ଭାଙ୍ଗି ଯାଇଛି। ଆର ମେନ୍ ପୁଲଟା ଯେଟା ସେଟା ଯାଇ ହେଉଥିଲା, ଏଇଟା ଆମେ ଯିବା ଆସିବା କରିଥିଲୁ। ଏଟା ଯେହେତୁ ଭାଙ୍ଗି ଯାଇ ପାଣି ଚାଲିଛି, ବର୍ତ୍ତମାନ 40 କିଲୋମିଟର ବୁଲିକି ଯିବା ପାଇଁ ପଡ଼ିବ। ଆଉ କେତେ ଅସୁବିଧା ଆପଣଙ୍କୁ ସମ୍ମୁଖୀନ ହେଉଛନ୍ତି? ଅସୁବିଧା ମାନେ ବହୁତ ତ ଅସୁବିଧା। 40 କିଲୋମିଟର ବୁଲିକି ଯିବାଟା କମ୍ ବାଟ ହେଲାଣି ନା? ବର୍ତ୍ତମାନ ତ ଇଏ ଭାଙ୍ଗି ଯାଇଛି, ବହୁତ ମାନେ ଫ୍ୟାମିଲି ସବୁ ଅଛନ୍ତି। ପୁଲ ଉପରେ କେତେ ପାଣି ଚାଲୁଛି? ପାଣି ବହୁତ ଚାଲିଛି। ପାଣି ଯେତିକି ମିନିମମ୍ 5 ଫୁଟ ଉପରେ, ପୁଲ ଯେତିକି ଅସ୍ଥାୟୀ ପୁଲ ହେଇଥିଲା ତାଠୁ 5 ଫୁଟ ଉପରେ ପାଣି ଚାଲିଛି। ପୁଲଟା ଯେତେ ଶୀଘ୍ର ମରାମତି ହେଇକି କାମ ହେଇଯିବ ବହୁତ ଭଲ ହେବ, ସବୁ ଲୋକ ଉପକୃତ ହେବେ। ଆଉ ସମସ୍ୟା ବର୍ତ୍ତମାନ ଆମର ବର୍ଷା ପ୍ରବଳ ଭାବରେ ହେଉଛି, ଉପରମୁଣ୍ଡରୁ ମାନେ ପାଣି ଆସୁଛି। ପୋଲ ଉପରେ, ଅସ୍ଥାୟୀ ପୋଲ ଉପରେ 4-5 ମିଟର ଉପରେ ପାଣି ରହିଛି, ତେଣୁ ଯାତାୟାତ ଠପ୍। ଲୋକ କ'ଣ କରିବେ? ବୁଲିକି ଆସିବେ। କେତେ ବାଟ ପାଖାପାଖି? ସେ କନେଇ ବନ୍ଦେଇ ବୁଲିକି ଆସିବେ। ଏଇ ଯୋଉ ମୁଖ୍ୟ ପୁଲଟେ ଥିଲେ ସେ ପୁଲଟେ କେବେରୁ ଭାଙ୍ଗିଲାଣି? କାମ କେତେ ବାଟ ଗଲାଣି? କାମ ସେମିତି ତ ରହିଛି, ଭାଙ୍ଗା ତ ହେଇଛି ପୋଲ, କାମ ହବ ଶୁଣା ହେଉଛି, କାମ ହବ। କେବେ ହବ, କ'ଣ କରାଯିବ, ତାର କେବେ କ'ଣ କରାଯିବ ସେଇଟା ତ କହିହେବନି। କେତେ ଦିନ ହେଲାଣି ଭାଙ୍ଗିଲାଣି? ଏଇଟା ପାଖାପାଖି ବର୍ଷେ ପାଖାପାଖି ହେଇଗଲାଣି, ଭଙ୍ଗା ଦିଆଗଲାଣି। ଆଉ ଏପଟେ ଆଉ ଯାତାୟାତ ପୁରା ଠପ୍ ସେମାନଙ୍କର। ସେମାନେ କନେଇ ବନ୍ଦେଇକି ଆସିବେ, ବୁଲିକି ଆସିବେ, ଉଦଳାକୁ ଆସିବେ। ପରିସ୍ଥିତି ତ ଆପଣ ଦେଖୁଛନ୍ତି, କେରକ ପାଣି ପୁରା ପୋଲ ଉପରେ ପାଣି, କୌଣସି ଯିବା ଆସିବା ପାଇଁ ଅସୁବିଧା ହେଉଛି। ମୁଖ୍ୟ ପୋଲଟି ତ ଦେଖନ୍ତୁ କାମ ତ ଭାଙ୍ଗି ଦେଇଛନ୍ତି, ତାର କିଛି ମାନେ କାମ କରିବାର ତ ନାଁ ଗନ୍ଧ କିଛି ନାହିଁ। ଆଉ ଏଇଟା ତ ଯଦି କରିଥିଲେ, ଯଦି ଲୋକ କରିଥିଲେ, ଯଦି ତାର ପୋଲ ଉପରେ ପାଣି ଚାଲିଛି, ଏଇଟା ତ ଭାଙ୍ଗି ଯାଇଛି। ଆଉ ଲୋକ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ସରକାର କ'ଣ କରୁଛନ୍ତି ଦେଖିବା। ଆଉ ହସ୍ପିଟାଲ ପାଇଁ ଯଦି ଆସନ୍ତି ବହୁତ ମାନେ ସେଠୁ 20-30 କିଲୋମିଟର ଘୁରିକି ଆସିବା ପାଇଁ ପଡ଼ିବ। ଏପଟେ ତ ଆଉ ମାନେ ହେଇପାରିବନି କିଛି ନା, 20-30 କିଲୋମିଟର ସେପଟେ ଘୁରିକି ଯାଇକି ଆସିଲେ ହସ୍ପିଟାଲକୁ ପହଞ୍ଚିବା ପାଇଁ ପଡ଼ିବ। ଏଇଭଳି ସମସ୍ୟା ଆଗରୁ ହେଇଥିଲା ନା ଏଇଥର? ସବୁବେଳେ ହେଉଛି ଏ ସମସ୍ୟା। ପ୍ରଶାସନ? ପ୍ରଶାସନ କିଛି ଆସୁଛନ୍ତି, ଦେଖୁଛନ୍ତି, ପଳାଉଛନ୍ତି, କିଛି କରୁନାହାନ୍ତି। ଆମେ ଖାଲି ହଇରାଣ ହେଉଛେ ସମସ୍ତେ ଏଠି ଯିବା ଆସିବା ପାଇଁ।